ଏହି ବର୍ଷ ଓଡ଼ିଶା ସରକାରଙ୍କର ପ୍ରଚେଷ୍ଟା ଦ୍ୱାରା ଆମର ମଳେଇଗାଁ ଉଚ୍ଚ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଏବଂ ପରୀକ୍ଷା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ଯେଉଁ ବାଲ ବାଟିକା ଶ୍ରେଣୀ ବିଦ୍ୟାଳୟ ଗୁଡ଼ିକରେ ଆଡ୍ ହେଉଛି ସେଇ ଜିନିଷକୁ ପ୍ରମୋଟ କରିବା ପାଇଁ ବର୍ତ୍ତମାନ ଆମର ପ୍ରବେଶ ରଥ ବିଭିନ୍ନ ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍କୁଲକୁ ଯାଇ ବୁଲିବ ଏବଂ ପ୍ରଚାର ପ୍ରସାର କରିବ। এটা হচ্ছে 2 তারিখରୁ 5 তারিখ পর্যন্ত এই কার্যক্রম চালু রহিব। হাটড়ি ব্লকর প্রত্যেক পঞ্চায়েতর গোটে গোটে স্কুলକୁ এই রথ যাব এবং সে অভিভাবক অভিভাবকা এবং যে স্থানীয় লোক মানে অଛନ୍ତି তাଙ୍କଠାରେ ଆମର ଶିକ୍ଷାର ପ୍ରଚାର ପ୍ରସାର କରିବ। ସାବିତ୍ରୀ ସେଠୀ ହାଟଡି ବ୍ଲକ ଚେୟାରପର୍ସନ ହାଟଡି ବ୍ଲକ ତରଫରୁ ଆଜି ଖଡି ଛୁଆ ଶୁଭାରମ୍ଭ ହୋଇଛି ରଥ। ହାଟଡି ବ୍ଲକରେ ଆମ ଯେଉଁ ମରେଇଗାଁ ହାଇସ୍କୁଲରେ ଆମେ ବିଡିଓ ଥିଲେ, ମୁଁ ଥିଲି, ସାଂସଦ ପ୍ରତିନିଧି ଥିଲେ, ଆମ ସହିତ এই ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଥିଲେ, ସ୍ଥାନୀୟ ସରପଞ୍ଚ ଥିଲେ, ସମସ୍ତେ ମିଳିମିଶି ରଥଟିକି ଆମେ ଶୁଭାରମ୍ଭ କରିଛୁ। 2 ତାରିଖରୁ 5 ତାରିଖ ଭିତରେ ପିଲାମାନଙ୍କୁ ସଚେତନ କରାଯାଇଛି। ସମସ୍ତେ ଖଡି ଛୁଆରେ ସାମିଲ ହେବେ, ସମସ୍ତେ ମଧ୍ୟ ସହଯୋଗ କରିବେ।